ମୁଁ ବୁଲୁଛି, ଦେଖିଲି ରସୁଲଗଡ଼ରେ ନବୀନ ବାବୁ ଦେଖା ହେଲେ, ସେ ଗାଡ଼ିରେ ବସିଲେ। ମୁଁ କହିଲି ହାଲୋ, ଲୋକ ମୋ ପଛରେ ପୁଳେ ତା ପଛରେ ପୁଳେ କହିକି ଆସିଲି। ଶହୀଦନଗର ମେଢ଼ ପାଖକୁ ଆସିଲାବେଳକୁ ନବୀନ ବାବୁ ଆସୁଛନ୍ତି। ମୁଁ କହିଲି ଟିକେ ରହିଯାଅ, ଗୋଟେ ଫୁଲତୋଡ଼ା ଭିଡ଼ି ଆଣେ ଜଣଙ୍କଠୁ, ମୋର ଫୁଲତୋଡ଼ା ନୁହଁ ସିଏ। ବୋଲେ ହାଲୋ ପଟ୍ଟନାୟକ, ଫୁଲତୋଡ଼ା ଧରେଇଦେଲି, ସେ ହସିଦେଲେ, ଥ୍ୟାଙ୍କ ୟୁ ଗଲା କାମ ଏତିକି। ସେମିତି ଏଇନା ମୋହନ ବାଜି ବୁଲୁଛି, ଯଦି ମୋ ହାବୁଡ଼େ କେଉଁଠି ହାବୁଡ଼ି ଯିବ ମୁଖ୍ୟମନ୍ତ୍ରୀ, ମୁଁ ସେମିତି ଗୋଟେ କାହାଠୁ ଫୁଲ ତୋଡ଼ା ତାଙ୍କ ଲୋକଠୁ ଭିଡ଼ି ଦେଇ ଧରେଇଦେବି। ମୋହନ ବାବୁ ହାପି ଦଶହରା। ଏ ତା ଖେଳ ଡେଲି ବଢ଼ୁଛି, ଦେଖିଲଟି କି ଲୋକ, ସମୁଦ୍ର ଭଳିଆ ଲୋକ ଚୁମ୍ବି ହେଇକି ଯାଉଛନ୍ତି। ନବୀନ ବାବୁ ଗଲେ ରସୁଲଗଡ଼, ସେ ଏରିଆରୁ କୁଆଡ଼ୁ ଲୋକ ଆସିଲେ 5000 ଘେରିଗଲେ, ଏଠି ଦେଖିଲା ବେଳକୁ ଏଇନା ଶହୀଦନଗରରେ ପୁରା ଜାମ, ସେଠି ଲୋକ ଯାଇପାରୁନାହାନ୍ତି ଆସି ନପାରୁ। ମୋତେ ଖାଲି ସବୁ ଚିହ୍ନିଛନ୍ତି ପୋଲିସ ବାଲା, ମୁଁ ଗଳିକି ପଶି ଯାଉଥାଏ। ସେ ଯେମିତି ଆସିଲା ଏମିତି ଗେଟ୍ ହେଇଛି, ମୁଁ ତୁମ ମିଡ଼ିଆ ବାଲା ସାଙ୍ଗେ ଘେରିକି ଅଛ, ରୁହା ଭାଇ ଫୁଲ ତୋଡ଼ାଟା ଜଣଙ୍କୁ ଆଣି। ମୁଁ କହିଲି ନବୀନ ବାବୁ ହାପି ଦଶହରା, ଥ୍ୟାଙ୍କ ୟୁ। ମୁଁ କହିଲି ଯାହା ଗୋଟେ ମଲିଫୁଲିଆ ହସ ଟିକେ ଦେଖେଇଲା, ଦାନ୍ତ ଟିକେ ଦେଖାଗଲା ନବୀନ ବାବୁଙ୍କର। ଦଶହରାରେ ରାଜ୍ୟର ମଙ୍ଗଳ ହଉ, ତୁମମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା।